ओम शांति। कहा जाए अनुभव हेउछि सबुठारु बड़ अथॉरिटी, अनुभव हेउछि सबुठारु बड़ संपत्ति मध्य। जहाँ आमे थरे अनुभव करिथाउ ताकु जीवन थिबा जाए भूली पारि नथाउ। एही संगम जोगी ईश्वरीय जीवन रे एमिति अनेक अनुभूति होइथाए जहाँ अन्यमानंकु प्रेरणा देबार माध्यम बनि जाइथाए। तेबे आज आसंतु शुणिबा एक अनुभव गाथा। पश्चिम ओडिशार मुख्य सेवा केन्द्र संबलपुर वरिष्ठ एवं आदि अधर कुमार, ब्रह्मा कुमार, अभय भाई जी गत 20 वर्ष हला संबलपुर मुख्य सेवा केन्द्र रे रही ईश्वरीय सेवा प्रदान करुछंती। आसंतु शुणिबा तांकरी मुखरु तांक अनुभव कथा। ओम शांति। मोर नाम द्वितीया भाई। प्रथम रु मु ब्राह्मण घर पिला हेले मध्य मोर भक्ति मार्ग रे कौन प्रकार ज्ञान नथिला। काहेकि मो बापा टिके बड़ सक्रिया करूथिले एवं आमर घर सच्चल अवस्था भल चलु नथिला। जा हो कौन से मत मुझे हाईस्कल को पाठ पढ़ाक आसली मो जो सांग से ज्ञान मार्ग नुह भक्ति मार्ग से बहुत आडभांस थे सी मत भक्ति मार्ग आड़ को सांगे पढ़े मुझे भक्ति मार्ग आड़ टे आगे तापर कौन से मत गला मुझे चाकरी कर दिए कितु से चाकरी बेले मुझे इंजीनियर हिसाब रहा बहुत लोग संस्पर्श आसे और जो मत कंट्राक्टर जे कि मत ब्रह्मा कुमारी विषय कही जान नी ब्रह्मा कुमारी आश्रम कौन कौन किसी ना एमती हो दिन आश्रम थी बेले आमर तीन चार जन सांग आम सब बड़े जाऊ ऑफिस काम सरला आम सब जाऊ सब संस्था को जाऊँ जो भल मीटिंग धर्म संस्था कारबार हो संकीर्तन होती आम पहुँचे किसी समय कटाऊ कहीं आमर क्ला ऑफिस परे आती पर्यटन कौन प्रकार समय कटा को सब जगह न थाए तेणु आम एम बुलाबूली कर संस्था देख जाऊँ विभिन्न संस्था मध्यर वार्षिक उत्सव अन्न्य प्राय अटेंड करे एम हो थे मुझे बाहर को जा मोर सांग जो मैंने तीन जन चार जन जाऊ मुझे से मत आसे जे ब्रह्मा कुमारी बोलिए संस्था जन आबलपुर आम गाड़ी जाइलु भौणी मैंने विशेषतर पार्ट नौ से कहते आम भगवान सन्तान ए ब्रह्मा कुमारी ना ब्रह्मा सन्तान बोली कहते हैं आम आज जाइलु कल चार सांग जावा तेनाली सांग आम गलु से आम संबलपुर मोर घर 100 मीटर दूर से गोटे सेन्टर से मैंने भड़ा नहीं था से सब जाए पहुँचे मुझे पहुँचला बेले मोर लक्ष्य थी एक्चुअली जितने ईश्वर विश्वविद्यालय देखाई मुझे से भावि जी मुझे काठ पढ़ा पिलादिन जो धर्म विषय भक्ति विषय किसी शुणुचे कितु परफेक्ट कौन कौटा ठीक ये सब विषय मोर ज्ञान ना कि जानी जो ईश्वर विश्वविद्यालय एवं विद्यालय ना जो शुणी मुझे भाविली निश्चय एथेर गोटे सिस्टमेटिक हिसाब से ज्ञान हम एवं निश्चय से हिसाब से शिक्षा दे हिसाब से कौन शिक्षा दे कहीं ब्रह्मा कुमारी कहते मुझे आकचुअली जाना चार पहुँचली पहुँचला आमर क्लास आम कर सेकेंड डे पहुँचली जो मो सांग फास्ट कोर्स कर सारी आत्मज्ञान सारी मुझे सेकेंड डे जाए पहुँचली आमर कटक कुलदेव भाई से आम सेन्टर फर्स्ट चार्ज करते प्रथम से आरंभ कर सेंटर से जितेबाला कहले ठीक अच्छे आप भल होगा आपण आज यही मान भर बस सेकेंड लेसन रु आरंभ कर मैंने आत्मा परमात्मा परमात्मा ज्ञान मोर आठ पाठ आरंभ हो कह का तुम जल्दी टी पड़े आस फर्स्ट लेसन करी सेकेंड लेसन यंगे मिसिक हिसाब से मोर ज्ञान चलला और सेवेन डेज कोर्स कौन से मतलब कम्प्लीट है से आमको गोटे ये सुविधा मिलला और से जहाँ प्रतिदिन करती तार दिन से आमको पचारती तुम कमी लगेगा कौन कल कौन कौन बुझे तार भर क्वेश्चन पचार तुम ठीक ये विषय बुझीच कि ना विषय पचारती एमती कर सेवेन डेज कोर्स सरला और क्लास आरंभ होगा क्लास आरंभ होगापर एक्चुअली मुझे कौन मो घर थी 100 मीटर पाखापाखी दूर से आश्रम तेणु अन्न मान पक्षा मु आश्रम सब संस्पर्श आसी पारे एवं आश्रम कई न था मो घर
ପିଲାମାନେ ଥାଆନ୍ତି, ଗୋଟେ ଗୋଟେ ପିଲା ଥାଆନ୍ତି, ଏବଂ ମୋର ଆଶ୍ରମ ସହିତ ସମ୍ପର୍କ ବଢ଼ିଲା କାହିଁକି, ମୋର ଅନ୍ୟ କୌଣସି ସଂସ୍ଥା ସହିତ ସମ୍ପର୍କ ନଥିଲା, କିନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ ଯାଇ ମୁଁ ବିଭିନ୍ନ ସଂସ୍ଥାର ଫଙ୍କସନ୍ ସବୁ ଆନୁଆଲ୍ ଫଙ୍କସନ୍ ଏସବୁ ଆଟେଣ୍ଡ କରେ। ଏମିତି ହଉ ହଉ 2 ବର୍ଷ ଚାଲିଗଲା, ଏବଂ ସେମାନେ ଭାଇ ଭଉଣୀମାନଙ୍କର ବ୍ୟବହାର ଏବଂ ମୋର ତାଙ୍କ ସହିତ ସଂସ୍ପର୍ଶରେ ଆସି ଯେତିକି ମୋତେ ଖୁସି ଲାଗିଲା, ସେଇ ହିସାବରେ ମୁଁ ଖୁସିରେ ଚାଲିଥିଲି। ଏ ସମୟରେ ଆମର ସେ ସେଣ୍ଟରଟା ଅନ୍ୟ ଦିଗକୁ ଚାଲିଗଲା, ଏବଂ 1988 ଆମର ଜଷ୍ଟ ଆରମ୍ଭ ହେଲା, ଏବଂ 1981 ମୋର ଗୋଟେ ଦୂର ହୋଇଗଲା, ଆମ ସେଣ୍ଟରଟା ହୋଇଗଲା, ଏବଂ ସେତେବେଳକୁ ମୋର ସେଣ୍ଟରର ଇନଚାର୍ଜ ହିସାବରେ ପାର୍ବତୀ ଭଉଣୀ ଆସି ପହଞ୍ଚିଲେ। ତା ପୂର୍ବରୁ ଆମର ମଝିରେ କେହି ସେଣ୍ଟରରେ ନଥିଲେ, ଆମେମାନେ ସମସ୍ତେ ଯିଏ ଯାହାକରି ଚଳାଉଥିଲୁ, କୌଣସି ମଧ୍ୟ ସେଣ୍ଟରକୁ ଚଳାଉଥିଲୁ। ପ୍ରଥମେ ଯେତେବେଳେ ମୁଁ ଜ୍ଞାନରେ ଆସିଲି, ତା'ମାନେ ମୁଁ ପ୍ରଥମେ ଭାବିଥିଲି ଯେ ଗୋଟେ ସିଷ୍ଟମେଟିକ୍ ଷ୍ଟଡି ହେଉଥିବ, ଏବଂ ସେହି ଅନୁସାରେ ମୁଁ ତାକୁ ଜାଣିବାକୁ ଚାହିଁକିରି ଆସିଥିଲି। ଏବଂ ପଛରେ ଯେତେବେଳେ ଜ୍ଞାନ ସାପ୍ତାହିକ କୋର୍ସ ସରିଲା ସବୁ ହେଲା, ଏବଂ ସେତେବେଳେ ମୁଁ ଜ୍ଞାନଟା ଆସ୍ତେ ଆସ୍ତେ ବୁଝିବାକୁ ଚାହିଁଲି ଏବଂ ଜାଣିଲି ମଧ୍ୟ। ତା'ପରେ ମୋର ଟିକେ ଇଣ୍ଟରେଷ୍ଟ ଆସିଲା ଯେ ଆଉ ଟିକିଏ ତା ବିଷୟରେ ଜାଣିବା ପାଇଁ, ଏବଂ ସେବା ବା କ'ଣ କଲେ ସଂସ୍ଥା ବଢ଼ିବ, ମୋ ଘର ପାଖରେ ଥିଲା, ମୋର କେତେକ ରିଲେସନ୍ ଭିତରେ ଆସିଥିଲେ, ତେଣୁ ମୋତେ ଆଉ ଟିକିଏ ଖୁସି ଲାଗିଲା ଯେ ମୁଁ କୌଣସି ମତେ ଏଥର ରହିବି, ମୋର ଅନ୍ୟ କୌଣସି ସଂସ୍ଥା ନାହିଁ, ତେଣୁ ଗୋଟିଏ ସଂସ୍ଥା ମୋତେ ଯେଉଁଟା ଭଲ ଲାଗିଲା ଏବଂ ମୁଁ ସେ ଅନୁସାରେ ଯିବି। ଦ୍ୱିତୀୟ କଥା, ଏଇ ଯେଉଁ କେତେଦିନ ମୁଁ ରହିଲି, ଏଇ ସମୟରେ ମୁଁ ବିଭିନ୍ନ ସଂସ୍ଥା ସହିତ ଶେଷରେ ଆସିଲା ପରେ ମୁଁ ଆମ ନିର୍ମଳ ସନ୍ତା ଦିଦିଙ୍କର ଫଟୋ ଦେଖିଲା ପରେ ମୋତେ ଗୋଟେ କେମିତି ଗୋଟେ ସ୍ପେଶାଲ ସ୍ପିରିଚୁଆଲ ଆଟ୍ରାକ୍ସନ୍ ଆସିଲା। ତାଙ୍କୁ କେବେ ଦେଖିନଥିଲି, ଆଗରୁ କେବେ ଦେଖିନଥିଲି, କିନ୍ତୁ ସଂସ୍ଥା ତାଙ୍କର ଇଏ ଦେଖିଲା ପରେ ସୀମା ଅନୁକୂଳ ଚନ୍ଦ୍ରଙ୍କର ସୀମାଙ୍କର ଫଟୋ ସହିତ ମୋତେ ଟିକିଏ ଭଲ ଲାଗିଲା, ଏବଂ ଆଟ୍ରାକ୍ଟ କଲା ମୋତେ ଆକ୍ଚୁଆଲି ଯେ ଜ୍ଞାନ ଯିବି ଆଉ ଟିକିଏ ଶିଖିବି, ସେମାନେ ଅଛନ୍ତି, ମୁଁ ବି ଯାଇକି କିଛି ଜାଣିବି। ଏହି ହିସାବରେ ମୁଁ ଜ୍ଞାନରେ ଚାଲିଲି। ତା'ପରେ 1981 ଯେତେବେଳେ ପାର୍ବତୀ ଭଉଣୀ ଆସି ପହଞ୍ଚିଲେ, ସେ ଆସିଥିଲେ 15 ଦିନ ପାଇଁ। ଆକ୍ଚୁଆଲି ଆମର ଆଶ୍ରମର କେହି ନଥିଲେ ଭଉଣୀ, ତେଣୁ ଦିଦି ପଠାଇଥିଲେ ତାଙ୍କୁ କାଲକାଟାରୁ ଯେ ଯାଇ ତୁ ରକ୍ଷାବନ୍ଧନ କାମ ସାରିକରି ଆସେ, ତା'ପରେ ତୋତେ ଗୁହାହତ ଦେବା। ଏହି ସମୟରେ ସେ ତାହେଲେ ପହଞ୍ଚିଲେ, 15 ଦିନ ପାଇଁ ଆସିଥିଲେ, ତାଙ୍କୁ ଆମ ରାଓ ଭାଇ ଆଣି ଛାଡ଼ି ଦେଇ ଯାଇଥିଲେ, ଏବଂ ଗଲାବେଳେ ଖାଲି ପଦେ ମୋତେ କହିଯାଇଥିଲେ, ମୁଁ ଆଉ ଜଣେ ଆମର ଓକିଲ ଭାଇ ଥିଲେ, ଏବଂ ତାଙ୍କୁ କହିଯାଇଥିଲେ ଭଉଣୀଙ୍କର ବହୁତ ଟ୍ୟାଲେଣ୍ଟେଡ୍ ଭଉଣୀ, ଯଦି ଆପଣ ସେ ରହିପାରିବେ ଏଠି ତ କେହି ରହୁନଥିଲେ, ସେତେବେଳକୁ କେହି ଯଦି ରହିବେ ରଖେ ତ ବହୁତ ଆପଣ ସାହାଯ୍ୟ କରିପାରିବେ। ଏବଂ ଆକ୍ଚୁଆଲି ପାର୍ବତୀ ଭଉଣୀଙ୍କର ବ୍ୟବହାର ଏସବୁ ନେଇକରି ଆମକୁ ଟିକିଏ ଭଲ ଲାଗିଲା, ତେଣୁ ପାର୍ବତୀ ଭଉଣୀଙ୍କ ଦିନ ଯେଉଁଦିନ ସେ ଯିବା କଥା କହିଲେ, ମୁଁ କାଲି ପଳାଇଯିବି ବୋଲି ମୁଁ ତାଙ୍କୁ ସେଥିରେ ପଚାରିଲି ଯେ ଆପଣ କାହିଁକି ପଳାଇଯିବେ, ଆମେ ସେଠିକି ଯିବି, ଏଠି ତ କେହି କେହି ନାହାନ୍ତି, ଏଠି କରିବୁ, ମୁଁ କହିବି ଗୋଟେ କାମ କରନ୍ତୁ, ଯେଉଁଠି ନୂଆ ସଂସ୍ଥା ଅଛି ଏବଂ ସଂସ୍ଥା ଚାଲିପାରୁନାହିଁ, କେହି ଲୋକ ଏଠି ରହୁନାହାନ୍ତି, ସେଠି ରହିକରି ଯଦି କିଛି ସେବା କରିପାରିବେ ବା ଆମକୁ ଯଦି ମାନେ ଆଗକୁ ନେଇପାରିବେ, ତେବେ ଯାଇକରି କିଛି ଲାଭ ହେଉଛି, ଯେଉଁଟା ସଂସ୍ଥା ଠିକ୍ ଚାଲିଛି ସେଠି ଯାଇକରି ବିଶେଷ ଲାଭ ଆପଣଙ୍କୁ ହେବନି। ମୁଁ ତାଙ୍କୁ ଗୋଟେ ଏଇଟା ଆଡ଼ଭାଇସ୍ ହିସାବରେ ନୁହଁ, ଗୋଟେ ଜଷ୍ଟ ରିକ୍ୱେଷ୍ଟ ଯେ ସେ ରହିଗଲେ ଭଲ ହୁଅନ୍ତା। ସେ ମୋତେ କହିଲା ଯେ ମୁଁ ଏଠି ରହିପାରିବା ନାହିଁ, ଯଦି ଉପରୁ ପରମିଶନ ଆସେ ମୁଁ ରହିଯାଇପାରିବି। ତା'ପରେ ସେ ପରମିଶନ ଆଣିଲେ, ଯାଇ ହଉ ଦିଦି ତାଙ୍କୁ ପରମିଶନ ଦେଲେ ଏବଂ ସେ କଣ୍ଟିନ୍ୟୁ କଲେ। ଆକ୍ଚୁଆଲି ତାଙ୍କର ସହଯୋଗ, ସ୍ନେହ ଆଉ ପରିଚାଳନାର ଇଏ ନେଇ ଆମେ ବହୁତ ଆଗକୁ ଚାଲିଲୁ, ଏବଂ ଆସ୍ତେ ଆସ୍ତେ ଆମ ସଂସ୍ଥା ଜୋରରେ ବଢ଼ିଗଲା, ଏବଂ ଆମେ ତାଙ୍କୁ ସାହାଯ୍ୟ କରି ସିଏ ଆମର ସାହାଯ୍ୟ, ଆମେ ତାଙ୍କର ସାହାଯ୍ୟ ନେଇ ବହୁତ ଆଗକୁ ମଧ୍ୟ ଚାଲିଲୁ, ଏବଂ ଯେମିତି ଈଶ୍ୱରୀୟ ସଂସ୍ଥା ଚାଲିବା କଥା ସେ ଅନୁସାରେ ଚାଲିଲୁ, ଏବଂ ପରପର ଆମେ ସବୁ ରକ୍ଷାବନ୍ଧନ ହେଉ ଯେପରି ପର୍ବ ମଧ୍ୟ ଠିକ୍ ଭାବରେ କରିଲୁ। ସେତେବେଳକୁ ସମ୍ବଲପୁରରେ ଆକ୍ଚୁଆଲି କୌଣସି ହଲ୍ ଫଲ୍ ନଥିଲା, କିନ୍ତୁ ଆମେ ଯାଇ କଥାବାର୍ତ୍ତା କରି ଦୌଡ଼ିକି ଚେଷ୍ଟା କରି ସଂସ୍ଥା ପାଇଁ ଫଙ୍କସନ୍ କରିବା ବିଷୟରେ ଆଉ ଭଉଣୀମାନଙ୍କର ସାହାଯ୍ୟରେ କିଛି କରିଲୁ, ଏବଂ ନିଜକୁ ନିଜେ ଆମେ ଏନଗେଜ୍ କରିବାକୁ ଚାହିଁଲୁ, ଏବଂ ତାଙ୍କ ସହିତ ପଡ଼ି ମିଶି ତାଙ୍କ ସହିତ ମିଶି ଆମେ ଆମର ସମ୍ବଲପୁର ଏବଂ ଶାଖା ପାଖା ଦେଇ ବା ନିୟରେଷ୍ଟ ସହରମାନଙ୍କରେ ମଧ୍ୟ ନୂଆ ନୂଆ
ସେଣ୍ଟର କରିବା ପାଇଁ ସମର୍ଥ ମଧ୍ୟ ହେଲୁ। ଏମିତି ଚାଲୁ ଚାଲୁ ଆମର ବହୁତ ଦିନ ଚାଲିଗଲା, କେବେ କୌଣସି ପ୍ରକାର ଅସୁବିଧା ନଥାଏ ଆମକୁ, କାରଣ ସବୁଆଡ଼ୁ ଆମକୁ ସହଯୋଗ ମିଳୁଥାଏ। ମୁଁ ବି ଚାକିରିରେ ଥିଲି, ଆମ ଡିପାର୍ଟମେଣ୍ଟରୁ ସେତେବେଳେ ଆମର ଗୁଡ୍ ଲକ୍ ହେଲୁ ଯେଉଁଟା, ଯେ ମୋ ଡିପାର୍ଟମେଣ୍ଟର ଆମର ଯେଉଁ ଜଣେ ଏସ୍ସି ଥିଲେ ପ୍ରମାନନ୍ଦ ମିଶ୍ର ବୋଲି, ଯିଏକି ସଂସ୍ଥାକୁ ମାନେ କଟକରୁ ଆମ ସଂସ୍ଥାକୁ ଆସିଥିଲେ, ଆଣିକି ଆସିଥିଲେ, ତାଙ୍କ ସାହାଯ୍ୟରେ ବହୁତ କିଛି ଲୋକଙ୍କର ବା ଭାଇମାନଙ୍କର ସମାଗମ ବହୁତ ମଧ୍ୟ ହେଲା। ତେଣୁ କ'ଣ ଆମକୁ ଆହୁରି ଆମେ ଏନକରେଜ୍ଡ ହେଲୁ ଯେ ସଂସ୍ଥା ଭଲ ଚାଲୁଛି ଏବଂ ଚାଲିବ ମଧ୍ୟ, ତେଣୁ ଆମର କେମିତି ଆର ଉନ୍ନତି ହେବ ସେଥିପାଇଁ ଆମେ ସବୁ ଚେଷ୍ଟା କରି ପ୍ରାଣପଣେ ସମସ୍ତେ ଚାହିଁଲୁ କୌଣସି ମଧ୍ୟ ସଂସ୍ଥା ଚାଲିବ, ଏବଂ ସଂସ୍ଥା ଚାଲିଲା ମଧ୍ୟ। ଏମିତି ଚାଲୁ ଚାଲୁ ମୋଠୁ ଯେଉଁମାନେ ଆଗରେ ଥିଲେ, ଆଗରୁ ଆସିଥିଲେ, ଆଗରୁ ଏକାଥରେ ସମସ୍ତେ ଆସିଥିଲୁ, କିନ୍ତୁ ଯେତେବେଳେ ଆମର ଯେଉଁଠି କୋର୍ସ କରାହେଇଥିଲା ଫାର୍ଷ୍ଟ ଆରମ୍ଭ ହୋଇଥିଲା ମାନେ ବର୍ଷେ ପୂର୍ବରୁ, ସେତେବେଳେ ମୁଁ ନଥିଲି, ଅନ୍ୟମାନେ ଥିଲେ। ଏହି ସମୟରେ ଦିଲ୍ଲୀରେ ଗୋଟେ ଫଙ୍କସନ୍ ହେଲା, ସେଥିରେ ସମସ୍ତେ ଯିବାକୁ ଚାହିଁଲେ, ଆମେ ଯେତେବେଳେ ଯିବାକୁ ଚାହିଁଲୁ, ମୁଁ ଯେତେବେଳେ ଯିବାକୁ ଚାହିଁଲୁ, ମୋତେ ସେ ମନା କଲେ। କାହିଁକି ମନା କଲେ, ଆମର ଜଣେ ଚାର୍ଜର ଥିଲେ, ତା ପୂର୍ବ କଥା କହୁଛି ଏଇଟା, ସେ ଚାର୍ଜର ଥିଲେ, ସେ କହିଲେ ଯେ ନାଇଁ, ଯେଉଁମାନେ ମ୍ୟାରିଡ଼୍ ପର୍ସନ୍ ଆଟ୍ଲିଷ୍ଟ ଯୋଗଦେବନ ବା ଏଠିକି ଯାଇପାରିବେ ନାହିଁ, ସେମାନଙ୍କ ପାଇଁ 2 ବର୍ଷ ଦରକାର ଟ୍ରେନ୍ରେ ଚାଲିବା, ଏବଂ ଯେଉଁମାନେ ବ୍ୟାଚଲର୍ ସେ 1 ବର୍ଷ ପରେ ଯାଇପାରିବେ। ତେଣୁ ମୁଁ ସେଇ ବର୍ଷ ପରେ ଗଲି ନାହିଁ, ଏବଂ ମୋତେ ସବୁ ନିୟମ କାନୁନ ମର୍ଯ୍ୟାଦା ସବୁ ମାନିବାକୁ କହିବାକୁ ମୋତେ ସେ ଦାଦି କହିଲେ। ମୁଁ ସେଇ ଅନୁସାରେ ମୁଁ ଖାଇବା ପିଇବାଠୁ ଆରମ୍ଭ କରି ବିତ୍ରତା ପର୍ଯ୍ୟନ୍ତ ସବୁ ଜିନିଷ ଯେତେ ଦୂର ପାରିବି ମୁଁ ଚେଷ୍ଟା କଲି, ଏବଂ ମୋତେ ମଧ୍ୟ ପରମିଶନ ମିଳିଲା ଯିବା ପାଇଁ। ମୁଁ ଜଣେ 80 ମସିହାରେ ମୋତେ ମାଉଣ୍ଟ ଆବୁ ଯିବାକୁ ପରମିଶନ ମିଳିଲା, ଏବଂ ମୁଁ ସେତେବେଳେ ମାଉଣ୍ଟ ଆବୁ ଯେତେବେଳେ ଯାଇକି ପହଞ୍ଚିଲି ଏବଂ ଦେଖିଲି ସଂସ୍ଥାର କେତେ ବଡ଼ କ'ଣ, କେତେବେଳେ ୱାର୍କସପ୍ ଅନ୍ୟାନ୍ୟ 8 ଦିନ ରହିଲା ଭିତରେ ଯେତିକି ପାଇଲି, ତା'ପରେ ମୋତେ ସାଟିସ୍ଫାକ୍ସନ୍ ଲାଗିଲା ଯେ ନା ଏଠି ରହିଲେ, ଏଇ ସଂସ୍ଥାରେ ଆମେ ଚାଲିଲେ ନିଶ୍ଚୟ କିଛି ଆମର ଉନ୍ନତି ହେବ, ଏବଂ ଆମ ଦୁନିଆରେ କିଛି କରିପାରିବୁ। ଖାଲି ଖାଇକି ମୁଁ ସମୟ କଟେଇ ମରିଗଲେ କିଛି ଲାଭ ନାହିଁ, ତା'ପରେ କିଛି କରିକିରି ଭଲ ଭଲ ହେବ, ଏଇ ଦୃଷ୍ଟିରୁ କରି ଜ୍ଞାନରେ ଏପର୍ଯ୍ୟନ୍ତ ଚାଲି ଆସିଛି। ଏମିତି ଚାଲୁ ଚାଲୁ ମଝିରେ ମଝିରେ ଯଦିଓ ବିଶେଷ କିଛି ବିଘ୍ନ ଆସିନାହିଁ, ଯେତେବେଳେ ମୋତେ ମାଉଣ୍ଟ ଆବୁ ଯିବାକୁ ପଡ଼ିଲା, ସେତେବେଳେ କିଛି ଈଶ୍ୱରୀୟ ନିୟମ ମର୍ଯ୍ୟାଦା ପାଳନ କରିବାକୁ ଗଲେ ଆମକୁ ପରମିଶନ ମିଳିବ ବୋଲି ମୋତେ ସୂଚନା ମିଳିଲା, ଏବଂ ସେହି ଅନୁସାରେ ମୁଁ ପବିତ୍ରତା ଅନ୍ୟାନ୍ୟ ଖାନାପିନା ଏସବୁ ବିଷୟରେ ମୁଁ ରେଗୁଲାର ହେବାକୁ ଚାହିଁଲି, ଏବଂ ହେଲା। ସେଥିରେ ମଧ୍ୟ କିଛି ଟିକିଏ ଯଦିଓ ଘରୁ କିଛି ବିଘ୍ନ ନୁହେଁ, ତେବେ ବିଘ୍ନ ଭଳିଆ କିଛି ଆସିଲା, ତେବେ ମୋତେ କୌଣସି ପ୍ରକାର ହେଲାନି, କାହିଁକି ମୋର ଈଶ୍ୱରୀୟ ଜ୍ଞାନରେ ଏବଂ ଈଶ୍ୱରୀୟ ସଂସ୍ଥାରେ ଚଳିବା ପାଇଁ ଯେଉଁ ଲକ୍ଷ୍ୟ ଥିଲା ଜୋରରେ, ସେ ପର୍ଯ୍ୟନ୍ତ ମୋତେ କୌଣସି ପ୍ରକାର ଅସୁବିଧା ହୋଇନାହିଁ, ଏବଂ ଠିକ୍ ସେହି ଅନୁସାରେ ଚାଲିଲା, ଏବଂ ସମସ୍ତେ ମଧ୍ୟ ମୋତେ ସବୁଦିନ ସାହାଯ୍ୟ କରେ। ମୁଁ ଯେତେବେଳେ ଯାଇ ମାଉଣ୍ଟ ଆବୁ ଯାଇକରି କଲି, ଏବଂ ଆସିଲି ସେଠି ମୋତେ ଆହୁରି ସେଠିକାର ସଂସ୍ଥା ପରିଚାଳନା ପ୍ଲସ୍ ଜ୍ଞାନର ଚର୍ଚ୍ଚା ଏସବୁ ଦେଖିଲା ପରେ ମୋତେ ଆହୁରି ଭଲ ଲାଗିଲା, ଏବଂ ମୁଁ ଡିସାଇଡ଼୍ କଲି ଯେ ମୁଁ ଏ ସଂସ୍ଥାରେ ରହିବି, ଏବଂ ସେହି ଅନୁସାରେ ମୋତେ ମଧ୍ୟ ଏଇ ଲୋକାଲ୍ ସେଣ୍ଟର୍ର ଭଇଣୀମାନଙ୍କଠାରୁ ବହୁତ ସାହାଯ୍ୟ ମିଳିଲା ମୋତେ, ଏବଂ ପରିବାରକୁ ମଧ୍ୟ, ପରିବାର ମଧ୍ୟ ଆମ ସଂସ୍ଥା ସହିତ ଭଲ ଭାବରେ ସମସ୍ତେ ଜଡ଼ିତ ହୋଇ ରହିଲେ, ଏବଂ ଆସ୍ତେ ଆସ୍ତେ ଠିକ୍ରେ ଚାଲିଲା। କିନ୍ତୁ ମଝିରେ ମଝିରେ କେତେବେଳେ ମୋତେ ପର୍ସନାଲ୍ ନୁହେଁ ମଧ୍ୟ ଆଶ୍ରମ ଉପରେ କିଛି ମଧ୍ୟ ବିଘ୍ନ ପଡ଼ିବାକୁ ଲାଗିଲା, ଯେଉଁଟାକି ଆମର ଯାହା କହନ୍ତି ଦୃଢ଼ତା, ମୁଁ ଏବଂ ସେଠିକାର ଯେଉଁ ଭାଇ ଭଉଣୀ ସମସ୍ତେ ଥିଲେ, ତାଙ୍କର ସାହସ ଏବଂ ଧୈର୍ଯ୍ୟ ଦ୍ୱାରା ଏସବୁ କିଛି ଆମକୁ କ୍ଷତି କରିପାରିଲା ନାହିଁ, ଏବଂ ଆମର ଆଶ୍ରମ ସେମିତି ଚାଲିଲା। କିଛିଦିନ ଯଦିଓ ଅସୁବିଧା ଟିକିଏ ହୋଇଥିଲା, ତାଙ୍କ ଦାଦି ଦିଦିଙ୍କର ସାହାଯ୍ୟ ଏବଂ ଆମମାନଙ୍କର ଚେଷ୍ଟା, ଏ 2ଟା ମିଳି ବର୍ତ୍ତମାନ ସେ ସଂସ୍ଥା ଠିକ୍ ଭାବରେ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି, ଆଉ କୌଣସି ଅସୁବିଧା ହେଇନି, ରାଜା ସବୁବେଳେ ଭଲ ଭାବରେ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। ଏମିତି ଆଶ୍ରମ ଠିକ୍ ଭାବରେ ଚାଲୁଥିଲା, ଏବଂ ସେତେବେଳେ ତା ଭିତରେ ଆଶ୍ରମ ସହିତ ଆମର ପର୍ସନାଲ୍ ଏବଂ ଅଫିସିଆଲ୍ ସମସ୍ତ ପ୍ରକାର ସମସ୍ତ ଜ୍ଞାନ ପାଇଯାଇଥିଲେ, ଏବଂ ମୁଁ ଜଣେ ଇଞ୍ଜିନିୟର ହିସାବରେ ରହିଲା ପରେ ମୁଁ ଆଶ୍ରମର ଘର ତିଆରି, ଅନ୍ୟାନ୍ୟ ମ୍ୟାନେଜମେଣ୍ଟ ଏଥିରେ କିଛିଟା ସାହାଯ୍ୟ କରିପାରୁଥିଲି, ଯେଉଁଟାକି ଭଉଣୀ ମୋତେ ସାହାଯ୍ୟ କ'ଣ ମୋତେ ସୁଯୋଗ ଦେଉଥିଲେ, ଏବଂ ମୁଁ ଆସ୍ତେ ଆସ୍ତେ ବଢ଼ି ଆଶ୍ରମ ସହିତ ମୋର ଆକ୍ୱେଣ୍ଟେଡ଼୍ ବହୁତ ହୋଇଗଲା, ଏବଂ ମୁଁ ଚାହିଁଲି ଶେଷରେ
ଯେ ଆସନରେ ମୋତେ ରହିଲେ ଭଲ ହେବ ଏବଂ ତାଙ୍କର ସହାୟନ ସହଯୋଗ ମଧ୍ୟ ମୋତେ ଠିକ୍ ଭାବରେ ମିଳିଲା। ଏମିତି ହଉ 2000 ମୁଁ ଆଶ୍ରମ ସହିତ ଆଶ୍ରମରେ ରହିଲି। କାହିଁକି ନା ତ ମୁଁ ରିଟାୟାର୍ଡ଼ କରିଗଲି ଏବଂ ମୋର ଯେଉଁ ପ୍ରକାର ଆଶ୍ରମର ମାନେ ଚଳନ ଏସବୁ ମୋତେ ଟିକିଏ ଭଲ ଲାଗିଲା। ତେଣୁ ମୁଁ ଚାହିଁଲି ଆଶ୍ରମରେ ରହିବି ଏବଂ ଆଶ୍ରମ ରହିଲେ ମୁଁ ସମୟଟା ପୁରା ମାନେ ଈଶ୍ୱରୀୟ ଦେଇପାରିବି ଏବଂ ମୋର ଏବଂ ଆଶ୍ରମର କିଛି ଉନ୍ନତି ହୋଇପାରିବ ସେ ଭାବିକରି ମୁଁ ରହିଲି ଏବଂ ମୋତେ ମଧ୍ୟ ଆଶ୍ରମ ତରଫରୁ ମଧ୍ୟ ସୁଯୋଗ ଦିଆଗଲା। 2000 ପୂର୍ବରୁ ଯଦିଓ ମୁଁ ଅଳ୍ପ ସମୟ ପାଇଁ କିଛି କିଛି ଆଶ୍ରମ ସହିତ ଟଚ୍ ରହିଥାଏ, 2000 ପରେ ମୁଁ ପ୍ରାୟ ଆଶ୍ରମ ରହିଲି ଆଉ ମୋତେ ସବୁ ପ୍ରକାର ସହଯୋଗ ମିଳିଲା। ମୁଁ ମଧ୍ୟ ସାହାଯ୍ୟ କରିପାରିଲି ଏବଂ ମୁଁ ବର୍ତ୍ତମାନ ଭାବୁଛି ଯେ ମୁଁ ଆଶ୍ରମ ରହି ସବୁଠୁ ଭଲ କାମ କରିଛି। ଦୁନିଆରେ ରହିଥିଲେ ମୁଁ ଏ ପ୍ରକାର ସୁଯୋଗ ପାଇନଥାନ୍ତି। ମୋ ଜୀବନର ଯାହା ଯେଉଁଠି ଈଶ୍ୱରୀୟ କାମରେ ହେଉ ଦୁନିଆରେ ଏ ପାଇଁ ଯେତିକି କରିପାରୁଛି ବା କରିପାରିଥାନ୍ତି ଅନ୍ୟଠାରେ ରହିଥିଲେ ଭାବୁଥିଲି ତାହା କରିପାରିନଥାନ୍ତି। ଆଶ୍ରମ ରହିଲେ ମୁଁ କରିପାରୁଛି, ତେଣୁ ମୋତେ ଆଶ୍ରମ ରହିବା ପାଇଁ ଭଲ ଲାଗିଛି ଏବଂ ଲାଗୁଛି ମଧ୍ୟ। ତେଣୁ ମୁଁ ଭାବୁଛି ଯେମିତି ଶେଷ ପର୍ଯ୍ୟନ୍ତ ମୋର ଏବେ ବୟସ 80 ଉପରେ ହୋଇଗଲା, ତଥାପି ମୁଁ ଚାହୁଁଛି ଅଳ୍ପ ଯେଉଁ କେତେ ଦିନ ଆଉ ରହିବା ବଞ୍ଚିବି ସେତେବେଳେ ମୁଁ ଈଶ୍ୱରଙ୍କ ଜ୍ଞାନରେ ରହି ଯେମିତି ଭଗବାନଙ୍କର ସେବା ବା ଦୁନିଆର ସେବା କରିପାରିବି ସେଇଠି ରହିକରି ସେବା କରିବି ବୋଲି ମୋର ଏବେ ପର୍ଯ୍ୟନ୍ତ ଇଚ୍ଛା।